ওম শান্তি। ସତ୍ୟ ପିତା ନିରାକାର ପରମାତ୍ମା ଶିବ ବାବାଙ୍କର ସତ୍ୟ ଜ୍ଞାନକୁ ଧାରଣ କରି ସଚ୍ଚା ସଚ୍ଚା ସତ୍ସଙ୍ଗ କରୁଥିବା ମହାନ ତପସ୍ୱୀ ଆତ୍ମାମାନଙ୍କୁ ହୃଦୟର ସହିତ କୃତଜ୍ଞତା, ଶୁଭେଚ୍ଛା, ସୁପ୍ରଭାତ, ସୁସ୍ୱାଗତମ୍। କୁହାଯାଏ ସଙ୍ଗ ତାରେ କୁସଙ୍ଗ ବୁରେ, ଅର୍ଥାତ୍ ସଙ୍ଗର ପ୍ରଭାବ ଜୀବନ ଉପରେ ସମ୍ପୂର୍ଣ୍ଣ ରୂପେ ପଡ଼ିଥାଏ। ସେଥିପାଇଁ ମଧ୍ୟ କୁହାଯାଏ କି ଯଦି ଜଣେ ଚୋର ନିତ୍ୟ ସାଧୁମାନଙ୍କ ସଙ୍ଗରେ ବା ଗହଣରେ ରୁହେ, ତେବେ ଦିନେ ସେ ପରିବର୍ତ୍ତନ ହୋଇ ସାଧୁରେ ପରିଣତ ହୋଇଯାଇଥାଏ। ଯାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଦସ୍ୟୁ ରତ୍ନାକର ଋଷି ବାଲ୍ମୀକିରେ ପରିବର୍ତ୍ତିତ ହେବା। ବର୍ତ୍ତମାନର ସାମାଜିକ ଚଳଣି, ମନୁଷ୍ୟମାନଙ୍କର ଆଚାର ବ୍ୟବହାର, ପୋଷାକ ପରିପାଟୀ, ଖାଦ୍ୟ ପାନୀୟ ମଧ୍ୟ ଏକ ବିରାଟ ନମୁନା ସଙ୍ଗର ପ୍ରଭାବର। ଯାହା ଦେଖିଲେ, ଯାହା ଶୁଣିଲେ ତୁରନ୍ତ ତାକୁ ନିଜ ଜୀବନରେ ପ୍ରତିଫଳିତ କରେଇଲେ, ଅର୍ଥାତ୍ ନିଜେ ସେହିଭଳି କରିବାକୁ ଲାଗିଲେ, ଯାହାର ଫଳସ୍ୱରୂପ ଆଜି ସାରା ବିଶ୍ୱ ବିନାଶ ଆଡ଼କୁ ଅଗ୍ରସର। ଏକ ସୁନ୍ଦର କାହାଣୀଟିଏ ମନେ ପଡ଼େ। ଜଣେ ଧର୍ମପରାୟଣ ରାଜା ଜଙ୍ଗଲକୁ ଯାଇ ମୁନିଙ୍କ ଶରଣାପନ୍ନ ହେଲେ। କହିଲେ ମୁନିବର, ମୋର ଏବେ ରାଜସିଂହାସନ ପ୍ରତି ମୋହ ତୁଟିଗଲାଣି। ମୋର ଉଦାର ମନୋବୃତ୍ତିକୁ ଦେଖି କର୍ମଚାରୀମାନେ ବିଭିନ୍ନ ସମସ୍ୟା ସୃଷ୍ଟି କରିଚାଲିଛନ୍ତି। ପଡ଼ୋଶୀ ରାଜ୍ୟ ସହିତ ମିଶି ରାଜ୍ୟର ଶତ୍ରୁ ହୋଇଯାଉଛନ୍ତି। ଯେହେତୁ ମୋର ବଂଶରେ ଆଉ କେହି ନାହାନ୍ତି, ତେଣୁ କେତେଜଣ ମନ୍ତ୍ରୀ ମଧ୍ୟ ସିଂହାସନ ପ୍ରତି ଲାଳାୟିତ ହୋଇ ଭିତରେ ଭିତରେ ପରସ୍ପର ସମର୍ଥକ ଯୋଗାଡ଼ କରିବାରେ ଲାଗିଛନ୍ତି। ତେଣୁ ଆପଣ ମୋତେ ମୁକ୍ତିର ମାର୍ଗ ଦେଖାଇବା ସହିତ ରାଜ୍ୟକୁ ମଧ୍ୟ ଜଣେ ଉତ୍ତମ ଶାସକ ହାତରେ ଦିଅନ୍ତୁ। ସେହି କାମନାରେ ବା ସେହି କାମନା ନେଇ ମୁଁ ଆପଣଙ୍କ ପାଖକୁ ଆସିଛି। ମୁନିମର ରାଜାଙ୍କ ସହିତ ରାଜଦରବାରକୁ ଯାଇ ଜରୁରୀ ବୈଠକ ଡକାଇ ବହୁ ବିଚାର ବିମର୍ଶ କରିବା ପରେ ସର୍ବସମ୍ମତିକ୍ରମେ ପ୍ରଧାନମନ୍ତ୍ରୀଙ୍କୁ ରାଜମୁକୁଟ ପ୍ରଦାନ କଲେ ଏବଂ ରାଜାଙ୍କୁ ନିଜ ସହିତ ତାଙ୍କ କୁଟୀରକୁ ନେଇଗଲେ। ମନ୍ତ୍ରୀ ରାଜପଦ ପ୍ରାପ୍ତ କରି ନିଜର ଇଚ୍ଛା ମୁତାବକ କାର୍ଯ୍ୟ କରିଚାଲିଲେ, ମୌଜ ମଜଲିସରେ ରହିଲେ। ହେଲେ ପ୍ରଜା ଆନ୍ଦୋଳନ ହେବା ଭଳି ପରିସ୍ଥିତି ଆସିଯିବାର ସୂଚନା ପାଇ ନିଜକୁ ସୁଧାରି ନେଇ ପ୍ରଜାମଙ୍ଗଳ କାର୍ଯ୍ୟ କରିବାର ଯୋଜନାମାନ ପ୍ରସ୍ତୁତ କଲେ। ହେଲେ ସେଥିପାଇଁ ତାଙ୍କୁ ଅନେକ ବାଧାବିଘ୍ନର ସାମ୍ନା କରିବାକୁ ପଡ଼ୁଥାଏ। ଏବେ ସେ ନିଜେ ହୃଦୟଙ୍ଗମ କଲେ କି ରାଜପଦ ପ୍ରାପ୍ତ କରିବା ଯେତିକି ଆନନ୍ଦଦାୟକ, ରାଜ୍ୟ ଚଳେଇବା ତାଠାରୁ ଅନେକ ଗୁଣା କଷ୍ଟଦାୟକ, ଯେପରି ଖଣ୍ଡା ଧାରରେ ଚାଲିବା ସଦୃଶ। ପ୍ରତ୍ୟେକ ମୁହୂର୍ତ୍ତରେ ଦାୟିତ୍ୱର ବୋଝ ତାଙ୍କୁ ଅଣନିଶ୍ୱାସୀ କରି ପକାଉଥାଏ। ହେଲେ କ୍ଷମତାର ମୋହ ଯୋଗୁଁ ରାଜପଦ ତ୍ୟାଗ କରିବାର କଳ୍ପନା ମଧ୍ୟ କରିପାରୁନଥିଲେ। ସେପଟେ ରାଜା ମୁନିଙ୍କର କୁଟୀରରେ ସାଧାରଣ ବ୍ୟକ୍ତି ଭଳି ସେବା ଆଦି କରିଚାଲିଲେ। ପ୍ରାତଃ ଏବଂ ସାନ୍ଧ୍ୟ ସତ୍ସଙ୍ଗର ଲାଭ ନେଇ ଜୀବନକୁ ଉପଭୋଗ କରିଚାଲିଥାନ୍ତି, ଅତୀନ୍ଦ୍ରିୟ ସୁଖର ଅନୁଭବ କରୁଥାନ୍ତି।
ତାଙ୍କୁ ଲାଗୁଥାଏ ସତେ ଯେପରି ସେ ଆଉ ଏକ ସୁନ୍ଦର ଦୁନିଆ ଭିତରେ ରହିଛନ୍ତି। ମୁନି କହିଲେ, ରାଜନ, ଏବେ ତୁମକୁ ବାସ୍ତବ ମୁକ୍ତିର ମାର୍ଗ ମିଳିଯାଇଛି। ନିତ୍ୟ ସତ୍ସଙ୍ଗ କରିବା ଦ୍ୱାରା ହିଁ ମୁକ୍ତିର ମାର୍ଗ ସ୍ୱତଃ ଖୋଲି ଯାଇଥାଏ। କାହାଣୀଟି କହିବାର ତାତ୍ପର୍ଯ୍ୟ ହେଉଛି ଯେ ସ୍ୱୟଂ ମୁକ୍ତି ଜୀବନ ମୁକ୍ତିଦାତା ପିତା ପରମାତ୍ମା କହୁଛନ୍ତି, ମଧୁର ଆତ୍ମିକ ସନ୍ତାନଗଣ, ସମସ୍ତ ସଙ୍ଗ ତୁଟାଇ ଏକମାତ୍ର ପରମାତ୍ମାଙ୍କ ସହିତ ବୁଦ୍ଧିର ଯୋଗକୁ ଲଗାଇ ରଖ। ତେବେ ତୁମେ ମୋ ସହିତ ମୋ ପୁରୀକୁ ଆସିଯିବ। କୁହାଯାଏ ନା, ଅନ୍ତିମ ସ୍ମୃତି ଅନୁସାରେ ଗତି ହୋଇଥାଏ। ତେଣୁ ତୁମର ଅନ୍ତିମ ସ୍ମୃତିରେ ମୁଁ ରହିଲେ ତୁମେ ମୋ ସହିତ ମୁକ୍ତିଧାମ ବା ଆତ୍ମିକ ଘର ପରମଧାମକୁ ଚାଲି ଆସିବ। ତେଣୁ ଏବେ ବିଶେଷ ଭାବରେ ବାଣୀଠାରୁ ଉର୍ଦ୍ଧକୁ ଯିବାର ଅର୍ଥାତ୍ ଶବ୍ଦ ଆଦିଠାରୁ ବହୁ ଦୂରକୁ ଯିବାର ପୁରୁଷାର୍ଥ କର। ତୁମକୁ ଅଶରୀରୀ ହୋଇ ନିଜର ସ୍ୱଧର୍ମରେ ସ୍ଥିତ ହେବାକୁ ପଡ଼ିବ। ନିରାକାର ଶିବ ବାବା ଏବଂ ନିରାକାର ଦେଶ ଶାନ୍ତିଧାମ ଦେଶକୁ ମନେ ପକାଇବାକୁ ପଡ଼ିବ। ସେଥିପାଇଁ ତୁମକୁ ଗହଳି ଆଦି ପସନ୍ଦ ଆସିନଥାଏ। ନିଜର ଅସଲି ସ୍ୱଧର୍ମ ଶାନ୍ତିରେ ରହିବାକୁ ପସନ୍ଦ ଲାଗିଥାଏ। ଯଦି ରାଜ ପରିବାରରେ ଜନ୍ମ ନେବାର ଅଛି, ତେବେ ନିଜର ସବୁକିଛି ତନ ମନ ଧନ ସମୟ ସଂକଳ୍ପ ସବୁକିଛି ପରମାତ୍ମାଙ୍କୁ ଅର୍ପଣ କରି ନିମିତ୍ତ ହୋଇ ସମ୍ଭାଳି ଚାଲ ଏବଂ ପବିତ୍ର ହେବାର ପ୍ରତିଜ୍ଞା କର। ଶିବ ବାବା କହୁଛନ୍ତି, ବାବାଙ୍କ ଦ୍ୱାରା ପ୍ରାପ୍ତ ହୋଇଥିବା ସର୍ବସମ୍ପତ୍ତିକୁ କାର୍ଯ୍ୟରେ ଲଗାଇ ବୃଦ୍ଧି କରୁଥିବା ଜ୍ଞାନୀ ଆଉ ଯୋଗୀ ହୁଅ। କୁହାଯାଏ ନା, ଦାନ କରିଚାଲ ବଢ଼ି ଚାଲିବ। ତେବେ ଏପରି କୌଣସି ଜିନିଷ ଅଛି ଯାହାକୁ ଦାନ କରିବା ଦ୍ୱାରା ବୃଦ୍ଧି ପାଇଥାଏ କି? ଧନ ହେଉ, ବସ୍ତୁ, ବୈଭବ, ଅନ୍ନ, ଯାହା କିଛି ବି ହେଉ, ଦାନ କରିବା ଦ୍ୱାରା ତାହା ଧୀରେ ଧୀରେ ଶେଷ ହୋଇଥାଏ। କିନ୍ତୁ ସଂସାରରେ ଏକମାତ୍ର ଜିନିଷ, ଶ୍ରେଷ୍ଠ ଜିନିଷ, ଯାହାର ଦାନ ଦ୍ୱାରା ଆହୁରି ବୃଦ୍ଧି ହୋଇ ଚାଲିଥାଏ, ତାହା ହେଉଛି ଜ୍ଞାନ ଧନ। ତେବେ କ'ଣ ଦାନ କରିବା? ଭଗବାନଙ୍କ ଦ୍ୱାରା ପ୍ରାପ୍ତ ସର୍ବଗୁଣ ସର୍ବପ୍ରାପ୍ତି ରୂପକ ଧନକୁ ଦାନ କରିଚାଲ। ଏହା ବଢ଼ି ବଢ଼ି ଚାଲିବ ଯେତେ ତୁମେ ଦାନ କରିଚାଲିବ। ଏଭଳି କେବେ କହିବା ଅନୁଚିତ କି ମୁଁ ତ ଚାହୁଁନଥିଲି ହେଲେ ଭୁଲ ହୋଇଗଲା, ମୋର ତ ଏପରି ଭାବନା ନଥିଲା ହେଲେ କାହିଁକି କେଜାଣି ମୁଁ ଏମିତି କହିଦେଲି ଆଦି ଆଦି। କାରଣ ଜ୍ଞାନୀ ଆଉ ଯୋଗୀ ଆତ୍ମା ପ୍ରଥମେ କର୍ମର ପରିଣାମକୁ ଚିନ୍ତା କରି ପରେ କର୍ମ କରିଥାନ୍ତି। ସ୍ୱଭାବ ଏବଂ ବିଚାରରେ ଅନ୍ତର ଥିଲେ ମଧ୍ୟ ସ୍ନେହରେ ଅନ୍ତର ରହିବା ଉଚିତ ନୁହେଁ। କାରଣ ବର୍ତ୍ତମାନ ସମାଜରେ ମଣିଷ ହେଉ ବା ପଶୁପକ୍ଷୀ, କେହି ବି ସମସ୍ତେ ହେଉଛନ୍ତି ସ୍ନେହର କାଙ୍ଗାଳ। ସ୍ନେହ ଦ୍ୱାରା ସବୁକିଛି ସାଧନ କରାଯାଇପାରେ, ସବୁକିଛି ନିଜର କରାଯାଇପାରେ, ଆପଣାର କରାଯାଇପାରେ। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ଆସନ୍ତାକାଲି ପୁନଶ୍ଚ ଆମେମାନେ ସେହି କଲ୍ୟାଣକାରୀ ପରମାତ୍ମାଙ୍କର ଆଉ କିଛି କଲ୍ୟାଣକାରୀ ମହାବାକ୍ୟକୁ ଶ୍ରବଣ କରିବା, ମନନ କରିବା, ନିଜ ଜୀବନରେ ଧାରଣ କରି ଆତ୍ମାର ଶକ୍ତିକୁ ବୃଦ୍ଧି କରିବା ସହିତ
ଦୈବୀ ଗୁଣ ସମ୍ପନ୍ନ ହୋଇ ସତ୍ୟଯୁଗୀ ନୂତନ ରାଜ୍ୟର ଅଧିକାରକୁ ପ୍ରାପ୍ତ କରିବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।